ବୈତରଣୀ ନଦୀର ସିଦ୍ଧେଶ୍ୱର ଘାଟ ନିକଟରେ ଅଲୌକିକ ଘଟଣା। ବାଲି ଖୋଳୁ ଖୋଳୁ ବାହାରିଲା ଶିବଲିଙ୍ଗ ଦୁଇଟି ମନ୍ଦିର। ଯାଜପୁର ଜିଲ୍ଲା ଦଶରଥପୁର ତହସିଲ ଅଧୀନସ୍ଥ ସିଦ୍ଧେଶ୍ୱର ପୀଠ ନିକଟରେ ବହିଯାଇଥିବା ଉତ୍ତର ବାହିନୀ ବୈତରଣୀ ନଦୀ ଗର୍ଭରୁ ଗୋଟିଏ ଶିବଲିଙ୍ଗ ବାହାରିଥିବା ବେଳେ ଆଉ ଦୁଇଟି ମନ୍ଦିରର ମୁଖ ଚୁଳା ମଧ୍ୟ ଦୃଶ୍ୟମାନ ହେଉଛି। ଅନ୍ୟପଟେ ବୈତରଣୀ ନଦୀ ଗର୍ଭରୁ ଜେସିବି ସାହାଯ୍ୟରେ ବାଲି ଖୋଳା ଚାଲିଛି। କୌଣସି ମାଇନିଂ ପ୍ଲାନ୍ ବିନା ହେଉଥିବାରୁ ମନ୍ଦିର ନିକଟରେ କିପରି ବାଲି ଖୋଳିବାକୁ କିଏ ଅନୁମତି ଦେଲା ତାହା ଉପରେ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅନ୍ୟପଟେ ବୈତରଣୀ ନଦୀ ଗର୍ଭରୁ ଉପରକୁ ଉଠିଥିବା ମହାଦେବଙ୍କ ଶିବଲିଙ୍ଗ ଏବଂ ଦୁଇଟି ମନ୍ଦିରକୁ ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। ତେବେ ଏହି ଶିବଲିଙ୍ଗ ଏବଂ ମନ୍ଦିରର ସୁରକ୍ଷା ପାଇଁ ଦାବି କରିଛନ୍ତି ସିଦ୍ଧେଶ୍ୱର ମନ୍ଦିରର ସେବାୟତ। ତେବେ ସମ୍ପର୍କିତ ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପରମେଶ୍ୱର ବେଉରିଆ। ପରମେଶ୍ୱର, ପୁରା ଘଟଣା କ'ଣ, ଆଉ କେତେବେଳେ, କେଉଁ ସମୟରେ ଏବଂ ଯେଉଁ ଶିବଲିଙ୍ଗ ବର୍ତ୍ତମାନ ଦେଖାଯାଉଛି ବାହାରକୁ କିମ୍ବା ଯେଉଁ ମନ୍ଦିରର ମୁଖ ଚୁଳା ଦିଶୁଛି, ଏଥିରେ କେତେ ସତ୍ୟତା ରହିଛି? ଦେଖନ୍ତୁ ଚିନ୍ମୟ, ଆମେ ଅଛୁ ବର୍ତ୍ତମାନ ସେହି ବୈତରଣୀ ନଦୀ ରହିଛି ସିଦ୍ଧେଶ୍ୱର ମନ୍ଦିର ପାଖରେ। ମୁଁ ସିଧାସଳଖ କହିବି, ଇଏ ହେଉଛି ସେଇ ଯୋଉ ଶିବଲିଙ୍ଗ ରହିଛି ନଦୀ ଗର୍ଭରୁ, ବୈତରଣୀ ନଦୀ ଗର୍ଭରୁ ଶିବଲିଙ୍ଗଟି ଉଦ୍ଧାର ହେଇଛନ୍ତି ବା ବାହାରିଛନ୍ତି। ଏବଂ ଦୁଇଟି ମନ୍ଦିର ମଧ୍ୟ କିଛି ବାଟ କିଛି ଦୂରତାରେ ମଧ୍ୟ ଦୁଇଟି ମନ୍ଦିରର ଉପର ଭାଗ ବା ଯୋଉଟା କୁହନ୍ତି ଚୂଡା ଦେଖାଯାଉଛି। ତ ସବୁଠୁ ବଡ କଥା ହେଉଛି ବର୍ଷ ବର୍ଷ ଧରିକି ଏଠାରେ ମଧ୍ୟ ପୂଜାର୍ଚ୍ଚନା ହେଇଥାଏ, କିନ୍ତୁ ସିଦ୍ଧେଶ୍ୱର ମନ୍ଦିରର ମାତ୍ର 100-200 ମିଟର ନଦୀର ଗର୍ଭ ରହିଛି, ବୈତରଣୀ ନଦୀ ଗର୍ଭରୁ। ଏଇ ଯୋଉ ଲିଙ୍ଗଟି ଦେଖୁଛନ୍ତି ପାଖାପାଖି ଉଚ୍ଚତା ଆର 4-4.5 ଫୁଟ ଉଚ୍ଚତା ହବ ସେଇ ଯୋଉ ଶିବ ଲିଙ୍ଗଟି ଦେଖୁଛନ୍ତି ଆପଣ, ସେ ଲିଙ୍ଗଟି ବାହାରିଛି ଏବଂ ପାଖାପାଖି ଲୋକମାନଙ୍କର ମଧ୍ୟ ଭିଡ଼ ଏଠିକାର ଗୋଟେ ପ୍ରକାର ଆମେ ଦେଖିବାକୁ ମିଳୁଛନ୍ତି, କାରଣ ପାଖାପାଖି 100 ଲୋକ ମଧ୍ୟ ନଦୀ ଗର୍ଭକୁ ଆସୁଛନ୍ତି ଦେଖିବା ପାଇଁ। ଏବଂ ସବୁଠୁ ବଡ କଥା ହେଉଛି ଏଠି ଯୋଉ ବାଲି ଉତ୍ତୋଳନ କରାଯାଉଥିଲା, ବାଲି ଉତ୍ତୋଳନ କରୁ କରୁ ଏଇ ଯୋଉ ଶିବ ଲିଙ୍ଗଟି ବାହାରିଥିବାର ଯାହା ଆମ ପାଖରେ ସୂଚନା ରହିଛି। ଆମ ସହିତ ମଧ୍ୟ ସ୍ଥାନୀୟ ପୂଜକ ଅଛନ୍ତି ଚିନ୍ମୟ, ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଦେଖିବେ ଦେଖନ୍ତୁ, ଇଏ ବାଲି ଉତ୍ତୋଳନ ସମୟରେ ଯୋଉ ଜେସିବିର ବକେଟ ବାଜି ଉପରକୁ ଉଠିଥିଲା, ଆଉ ସାଙ୍ଗେ ସାଙ୍ଗେ ଆମେ ତୁରନ୍ତ ଖବର ପାଇ ସେବାୟତ ବୃନ୍ଦ ମାନେ ଏଠି ଉପସ୍ଥିତ ରହିଥିଲୁ। ରହିଲା ପରେ ତାପରେ ଦେଖୁ ଦେଖୁ ଏ ଶିବଲିଙ୍ଗଟି 4 ଫୁଟର ବାହାରିଛି ଏବଂ ଦୁଇଟି ମନ୍ଦିରର ମୁଖ ଚୋଡ଼ା ଯେଉଁ ଛୋଟ ମନ୍ଦିର ସିଏ ମଧ୍ୟ ଆବିର୍ଭାବ ହୋଇଛି। ତେଣୁ ତତ୍କ୍ଷଣାତ୍ ଆମ ଦଶରଥପୁର ମ୍ୟାନେଜିଂ ଟ୍ରଷ୍ଟି ଯିଏ ତହସିଲଦାର ଏ ମନ୍ଦିର ପରିଚାଳନା କରୁଛନ୍ତି, ତାଙ୍କୁ ଆମେ ଲିଖିତ ଆକାର ଦେଇଥିଲୁ, ଫୋନ୍ ମାଧ୍ୟମରେ ମଧ୍ୟ କଥା ହେଇଥିଲୁ, ପରିଦର୍ଶନ କରିଛନ୍ତି ମନ୍ଦିର, ତହସିଲଦାର ମଧ୍ୟ ବର୍ତ୍ତମାନ ଆସିଥିଲେ। ଦେଖନ୍ତୁ ଯୋଉ ଶ୍ରଦ୍ଧାଳୁ ମାନେ ରହିଛନ୍ତି ବା ଯୋଉମାନେ ଦେଖିବା ପାଇଁ ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ପରମେଶ୍ୱର ଆଉ ଗୋଟିଏ ପ୍ରଶ୍ନ ରହିବ, ଯେଉଁ ମନ୍ଦିରର ମୁଖ ଚୁଳା ଦେଖାଯାଉଛି ବାସ୍ତବିକ ଭାବରେ ସେଠି କ'ଣ ବାଲି ଉତ୍ତୋଳନ କରାଯାଉଥିଲା ନା କେମିତି, ପୂର୍ବରୁ ଦେଖାଯାଉଥିଲା ନା ବର୍ତ୍ତମାନ ପାଣିର ସ୍ତର ଯେତେବେଳେ କମିଛି ସେ ସମୟରେ ଦେଖିବାକୁ ମିଳିଛି? ମାଧ୍ୟମରେ ଏଠି ପାଖାପାଖି କିଛି ଦିନ ଧରିକି ଏଠି ବାଲି ଉତ୍ତୋଳନ ଚାଲିଛି ଏବଂ ବାଲି ଉତ୍ତୋଳନ ଫଳରେ ଯେତେବେଳେ ଜେସିବିର ଯୋଉ ବକେଟ୍ ରହିଛି ବା ମୁଣ୍ଡ ରହିଛି ସେଟା ଯେତେବେଳେ ବାଜିଛି ତାପରେ ଏଇ ଶିବଲିଙ୍ଗଟି ବାହାରିଛି। ଏବଂ ପାଖାପାଖି ଆମେ ଯେତେବେଳେ ଗତକାଲି ମଧ୍ୟ ଏଇ ସ୍ଥାନକୁ ଆସିଥିଲୁ ସେତେବେଳେ ମଧ୍ୟ ଜେସିବି ମାଧ୍ୟମରେ ଏଠି ବାଲି ଉତ୍ତୋଳନ ଚାଲିଥିଲା ଏବଂ ସେହି ସମୟରେ ଆମେ ଜାଣିବାକୁ ପାଇଥିଲୁ ଯେ ଏଠି ବାଲି ଉତ୍ତୋଳନ ଯୋଗୁଁ ଏଇ ଶିବଲିଙ୍ଗଟି ବାହାରିଛି ଏବଂ ଦୁଇଟି ମନ୍ଦିରର ଯୋଉ ମୁଖ ଚୁଳା ରହିଛି ସେ ମୁଖ ଚୁଳା ଦୁଇଟି ଦୃଶ୍ୟମାନ ହେଇଛି। ଏବଂ ସବୁଠୁ ବଡ଼ କଥା ହେଉଛି ଆମେ ତାପରେ ମଧ୍ୟ ପ୍ରଶାସନ ସହିତ ଯୋଗାଯୋଗ କରିଥିଲୁ, ଗତକାଲିଠୁ ପ୍ରଶାସନିକ ଅଧିକାରୀମାନେ ସ୍ଥାନର କିପରି ଭାବରେ ଏଇ ଯୋଉ ରହିଛି ଶିବଲିଙ୍ଗଟି ବାହାରିଲା ଏଠି ଅନ୍ୟ ଅନ୍ୟ କୌଣସି ଦେବାଦେବୀଙ୍କର ମୂର୍ତ୍ତି ରହିଛି କି ନାହିଁ ତାକୁ ମଧ୍ୟ ଖୋଳାଯିବା ପାଇଁ ବା ତାକୁ କିପରି ଉଦ୍ଧାର କରାଯିବ ସେଥିପାଇଁ ମଧ୍ୟ ଯୋଉ ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ ଅଛି ଏବଂ ଜିଓଲୋଜିକାଲ ଡିପାର୍ଟମେଣ୍ଟ ଅଛି ସେମାନଙ୍କ ସହିତ ସେମାନେ ଯୋଗାଯୋଗ କରିଥିଲେ। ଚିନ୍ମୟ, ଆଉ ଗୋଟେ କଥା ରହୁଛି ଯୋଉ ଶ୍ରଦ୍ଧାଳୁମାନେ ରହିଛନ୍ତି ଯୋଉ ଭକ୍ତମାନେ ଆସୁଛନ୍ତି ଆକୁ ଦର୍ଶନ କରିବା ପାଇଁ ବା ଦେଖିବା ପାଇଁ ନଦୀ ଗର୍ଭ ମଧ୍ୟକୁ, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଜ୍ଞା, ଦେଖିବେ କେମିତି ଜାଣିବାକୁ ପାଇଲେ ନଦୀ ଗର୍ଭରେ ଶିବଲିଙ୍ଗ ବାହାରିଛନ୍ତି ଏବଂ କେତେବେଳେ ଆପଣମାନେ ଏଠି ଆସି କ'ଣ ଦେଖୁଛନ୍ତି? ଏଇଟା ସର୍ବପ୍ରଥମ କଥା ହେଲା, ଏଇଟା ମାଳିକ ବର୍ଣ୍ଣିତ ଜିନିଷ, ଏଇଟା ମାଳିକ ବର୍ଣ୍ଣିତ ଜିନିଷ, ଆମର ଯାହା ମହାପୁରୁଷ ମାନଙ୍କର ରହିଛି କଥା, ଇଏ ମହାଦେବ ବା ଇଏ ସିଦ୍ଧେଶ୍ୱରର ବହୁତ ମହିମା ରହିଛି ଏହାର। ଆମର 2018 ମସିହାରେ ଗୋଟେ ମହାମେଳା, ଶ୍ରୀଜଗନ୍ନାଥଙ୍କର ମହାମେଳା ଗୋଟେ ପଡ଼ିଥିଲା, ଏହାର ପ୍ରମାଣ ରହିଛି ସ୍ୱତନ୍ତ୍ର ମହାପୁରୁଷଙ୍କର ପୃଥିପୁରାଣ ଅନୁଯାୟୀ ରହିଛି, ତାର ପ୍ରମାଣରେ ମଧ୍ୟ ରହିଛି ପଦ୍ମକଳ୍ପର ପ୍ରମାଣ ରହିଛି। ଦେଖୁଛୁ ଯାହା ପ୍ରମାଣ ଅନୁଯାୟୀ ଯାହା ଥିଲା ଏ ଜିନିଷ ବାସ୍ତବରେ ସେୟା, ଗୋଟିଏ ନୁହଁ ବହୁତ କିଛି ବି ବାହାରିବ, ଏହାର ମାନେ ଲିଙ୍ଗ ଉନ୍ନକୋଟି ଲିଙ୍ଗ ଅଛି, ଏହାର ବହୁତ ବି ଲିଙ୍ଗ ବାହାରିପାରେ, କିଛି ନୂଆ କଥା ନୁହେଁ। ଏଇଟା ହେଉଛି ସିଦ୍ଧେଶ୍ୱର ଗୋଟେ ବହୁତ ବଡ଼ ଏହାର ମହିମା, ଖାଲି ସାଧାରଣ କଥା ଏଇଟା ନୁହେଁ, ଏ ମାଳିକା ବର୍ଣ୍ଣିତ ଜିନିଷ ଆହୁରି ବି ଆଗକୁ ବାହାରିବ। ଆପଣମାନେ ପ୍ରଶାସନ ପାଖରେ କ'ଣ ରଖିବେ?
ପ୍ରଶାସନ ଏହାର ପୁନରୁଦ୍ଧାନ ପାଇଁ ବା ଏହାର କାମ କାର୍ଯ୍ୟ ପାଇଁ 22 କୋଟି ଟଙ୍କାର ଗୋଟେ ପ୍ରୋଜେକ୍ଟ ଆମର ଆସିଛି, ଯାହାକି ଏହାର କାମ ଏବଂ ପୁନରୁଦ୍ଧାନ ପାଇଁ କାର୍ଯ୍ୟକ୍ରମ କରାଯିବାର ପଦକ୍ଷେପ ନିଆଯାଇଛି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ପରମେଶ୍ୱର ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।